ଗଳ୍ପ ଲକ୍ଷ୍ମୀର ଅଭିସାର ଗାଳ୍ପିକ ମନୋଜ ଦାସ। ଯେତେବେଳେ ସହରତଳି ବସତିଟିର ଅନତିବୃହତ ଗୃହଶ୍ରେଣୀ ବୃକ୍ଷଲତା ଓ ପଥ ପ୍ରାନ୍ତକୁ ଆୟତ୍ତ କରି ଦ୍ୱିପହର ବିରାଜମାନ କରି ବିଗତ ଯୁଗର ଅବଧାନଙ୍କ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ପ୍ରାୟ ହୁଏ। ବସତିଟିର ଅବସ୍ଥା ସେତିକିବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ବଡ଼ ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ପଶିଯିବା ପାଇଁ, ବଡ଼ ଇଚ୍ଛା ଥରେ ମନ୍ଦିର ଭିତରକୁ ପଶିଯିବା ପାଇଁ, କିନ୍ତୁ ବଡ଼ ଡର ବୁଢ଼ା ପୂଜାରୀଙ୍କୁ। ସେ ପଣ୍ଡିତ ଅତେବ ଦେଖିବା ମାତ୍ରେ ପଚାରିଦେବ ମାନସାଙ୍କ ନତୁବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ପାଖରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କର୍ତ୍ତବ୍ୟ। ଅନେକ ଦ୍ୱିପହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରିଗଲା। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସିପଡ଼ି ମୁଣ୍ଡିଆଟିଏ ମାରିଲା। 2 ମିନିଟ୍ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଓ ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରିସାରି କହିଲା, ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଓ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଅଗାଳି ବସୁଛି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ଇହି, ଆମ ସ୍କୁଲ ପଣ୍ଡିତ ଏମିତି ଘୁଙ୍ଗୁଡ଼ି ମାରନ୍ତି? ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି, ତେବେ ମୁଁ ପଣ୍ଡିତ ହେଇପାରିବି? ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବନିଟି। ବରଂ ମୋର ପଣ୍ଡିତ ହେବା ନ ହଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ହଁ, ବରଟିଏ ମାଗିବି ଏକା, ସେ କଥା ପରେ କହିବି। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି? ତୁମ କଥା ଭୁଲିଗଲି, ଏମିତି କିଛି କହିଲ ଯେମିତି, ନୁହେଁ? ତହି ପରଠାରୁ ତ ତୁମ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି, ପାରୁନାହିଁ। ଆରେ ବାପରେ, ତମକୁ ଏ କଦଳୀ କାନ୍ଦି କିଏ ଦେଇଛି? ଉପର 2 ଫେଣାଯାକ ଏକାଥରେ ପାଚିଲାଣି, ତମେ ଖାଇବ କେମିତି? ସାବଧାନ ଠାକୁର, ସବୁ ଏକାଥରକେ ଖାଇବ ନାହିଁଟି, ଦେହ ଖରାପ ହେବ। 1 2 3 4 5 24ଟା ପାଚିଛି। ତୁମେ ଦୈନିକ 2ଟା, ଆଚ୍ଛା ନହେଲେ 4ଟା ଖାଇବ। ହେଲା, ତାହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ, ଏଇ ହେଲା ମୁସ୍କିଲ। ଠାକୁର, ମୋତେ ଅଙ୍କ ମୋଟେ ଆସୁନାହିଁ। ହଁ, କଥାଟାଏ କହୁଥିଲି, ତୁମେ ଗୋଟିଏ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସଭିଏ ଶୋଇଥାନ୍ତେ, ସେତିକିବେଳେ ତୁମେ ଗୋଟିଏ କିଛି କରିଦିଅନ୍ତ, ସକାଳେ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲି ଯାଇଥାନ୍ତେ। ମାନେ ଅଙ୍କ ଖାଲି କଷିବାକୁ ଭୁଲି ଯାଆନ୍ତେ ବୋଲି ମୁଁ କହୁନାହିଁ। ଅଙ୍କ ବୋଲି ଗୋଟିଏ ବିଷୟ ଅଛି, ପୁରା ସେ କଥାଟା ହିଁ ସଭିଏ ଭୁଲି ଯାଆନ୍ତି। ନା ନା, ତୁମେ ହଠାତ୍ ବର ଦେଇ ବସିବ ନାହିଁ ଠାକୁର। ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହୋଇନାହିଁ, ନୁହେଁ? ହଁ, ବର ଯଦି ଦେବ ଠାକୁର, ତେବେ ଏଇ ବର ଦିଅ, ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣେଇବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ? ସେତିକିବେଳେ ମୋ ନିଦ ଭାଙ୍ଗିଗଲା, କାରଣ ତମ ମନ୍ଦିରରୁ କଳାଗାଉଣାରେ ସ୍ତବ ବାଜିଲା। କଳାଗାଉଣା ଭଲ, କିନ୍ତୁ ଏଇ ଯେଉଁ ଯନ୍ତ୍ରଚୁଙ୍ଗା ଲଗାଇ ଏତେ ରଡ଼ି କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁର? ଆମ ଘର ପଛପଟେ ଆଉ ଗୋଟାଏ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟିଏ ଧର୍ମର ଲୋକେ ଯାଆନ୍ତି। ସେଠାରେ ବି ଚୁଙ୍ଗା ଲଗାଇ ସେମାନେ ଭଗବାନଙ୍କୁ ଡାକନ୍ତି। ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲିଲେ ତୁମେ କ'ଣ ଶୁଣିପାର ନାହିଁ? ମୁଁ ସେଦିନ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ରଚୁଙ୍ଗା ଲଗାଇ ଭଗବାନଙ୍କ ସ୍ତବ ଗାଉଥିଲେ? ବୋଉ ଭାବିଚିନ୍ତି ନାହିଁ କଲା। ବୋଉ ତ ସବୁବେଳେ ଠିକ୍ କଥା କହେ, ନୁହେଁ? ତା ଛଡ଼ା ମୁଁ ତ ଏବେ ଆସ୍ତେ କଥା କହୁଛି, ଅଥଚ ତୁମେ ବେଶ୍ ଶୁଣିପାରୁଛ ଦେଖୁଛି। ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି, ତୁମେ କିଛି ଭାବିବ ନାହିଁ। ତୁମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ, ତେବେ ମୋ କଥାରେ ଯନ୍ତ୍ରଚୁଙ୍ଗା ଉଠେଇ ଦେବା ଦରକାର ନାହିଁ। ସତ କଥା କହିବି, ମୁଁ ବଡ଼ ଡରକୁଳି। ଚିତ୍କାର ଶୁଣିଲେ ମୋ ଛାତି ଭିତରେ ହଠାତ୍ ଛାନିଆ ପଶିଯାଏ। ଆଉ ମୋ ବାପା ବି ବୋଧହୁଏ ମୋରି ଭଳି। ସେଇ ବିଚାରାକୁ ଚୋର ହୋଇଥିଲା। ଗୋଟାଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରାଦିନ ଯନ୍ତ୍ରଚୁଙ୍ଗାରେ ଗୀତ ବାଜିଲା। ବାପା ବିଚାରା କେଡ଼େ ଛଟପଟ ନ ହେଲେ। ମୋ ହାତକୁ ନେଇ ବାରମ୍ବାର ତା କାନ ଦୁଇଟାରେ ଚାପି ଧରୁଥାଏ। ବାପାଙ୍କୁ ଆଉ ମୋତେ ତୁମେ ଆଉ ଟିକେ ସାହସୀ କରିଦିଅ ପ୍ରଭୁ। ଆଚ୍ଛା ଭଗବାନ, ବାପାଙ୍କୁ କିଛି ଟଙ୍କା କରାଇ ଦିଅନ୍ତ ନାହିଁ? ସେଦିନ ମୁଁ ବାପାଙ୍କୁ କହିଲି, ମୋର ଗୋଟାଏ ଫ୍ରକ୍ ଦରକାର।
ବାପା ବୋଉକୁ କହିଲା, ମୋ ଝିଅ କେବେ କିଛି ମାଗେ ନାହିଁ, ଆଜି ମୁଁ ତାକୁ ଜରୁର ଫ୍ରକ୍ କିଣିଦେବି। ବୋଉ ପ୍ରାୟ କୁଆଡ଼େ ବାହାରେ ନାହିଁ। ବହୁଦିନ ପରେ ସେଦିନ ସେ ମୋତେ ଧରି ବାପାଙ୍କ ସହିତ ବାହାରିଲା। ମୋତେ ଫ୍ରକ୍ କିଣିଦେବ ଓ ଟିକିଏ ବୁଲି ଆସିବ। ଭଗବାନ, ଆମେ ଠିକ୍ ଘରୁ ବାହାରୁଛୁ, ଗୋଟାଏ ଡେଙ୍ଗା ମୋଟା ଭୟଙ୍କର ନିଶୁଆ ମଣିଷ ଆସି ପହଞ୍ଚିଗଲା। ବାପା ଯେତିକି ଟଙ୍କା ଧରି ବାହାରିଥିଲା, ଗୋଟାଏ ନିଶ୍ୱାସ ପକାଇ ସେତକ ସମୁଦାୟ ତାକୁ ଦେଇଦେଲା। କଥା କ'ଣ କି ବାପା କିଛି ଟଙ୍କା କରଜ କରିଛି। 7 ଦିନରେ ସେଇ ଭୟଙ୍କର ଲୋକ ଗୋଟାଏ ଡେଙ୍ଗା ଧରି ଆସି ସୁଧ ନେଇଯାଏ। ବାପା କହୁଥିଲା, ଲୋକଟା ଯେତିକି ଟଙ୍କା ଦେଇଥିଲା ତାର 1.5 ଗୁଣ ସୁଧ ନେଇ ସାରିଲାଣି। ଆଚ୍ଛା, ସେ ସେତିକିରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ? ଛାଡ଼, ହଁ, ମୁଁ ବାପାଙ୍କୁ କହିଦେଇଛି। ବାପା, ତୁ ଯଦି ୟା ପରେ ପୁଣି ଟଙ୍କା କରଜ କରିବୁ, ତେବେ ଆଉ ଟିକିଏ ଗେଡ଼ା ଲୋକ ଦେଖି, ଆଉ ଯାହାର ନିଶ ଓ ଠେଙ୍ଗା ସାନ ହୋଇଥିବ ତାଠୁ କରଜ କରିବୁ। ଛାଡ଼, ତେବେ ଲୋକଟା ଟଙ୍କାତକ ନେଇଯିବା ଫଳରେ ଆମେ ସେଦିନ ଆଉ ବଜାରକୁ ଗଲୁ ନାହିଁ। ମୁଁ ବୋଉକୁ କହିଲି, ବୋଉଲ, ତୋର ଖଣ୍ଡିଏ ପୁରୁଣା ରଙ୍ଗୀନ ଶାଢ଼ୀ କାହିଁ କେଉଁ ଦିନରୁ ବାକ୍ସରେ ସାଇତା ହୋଇ ରହିଛି। ତୁ ତ ତାକୁ କେବେ ବ୍ୟବହାର କରୁନା। କଥା କ'ଣ କି ତୁ ନିଜେ ସିଲେଇ କରି ସେଇ ଶାଢ଼ୀଟାରେ ଗୋଟେ ଫ୍ରକ୍ କରିଦେବୁ। ମୁଁ ଏଇଆ ଚାହୁଁଥିଲି। ବଜାର ଫ୍ରକ୍ ଦରକାର ନଥିଲା। ତୁମେ ତ ଜାଣିଥିବ ଭଗବାନ, ମୁଁ ବୋଉକୁ ଏତକ ମିଛ କଥା କହିଥିଲି। ଆମ ସାହି ବଜାରରେ ମୁଁ ଗୋଟାଏ ରଙ୍ଗୀନ ଫ୍ରକ୍ ଦେଖିଥିଲି, ଆଉ ସେଇଟା ପିନ୍ଧିବାକୁ ମନ ବଳାଇଥିଲି। ବୋଉ ସେଇଦିନ ସନ୍ଧ୍ୟାରେ ମୋ ପାଇଁ ତା ଶାଢ଼ୀରେ ଫ୍ରକ୍ ତିଆରି କରିବାକୁ ବସିଲା, କିନ୍ତୁ ମୁଁ ଦେଖିଲି ସେ କାନ୍ଦୁଛି। ବୋଉକୁ ଆଜି ଯାଏ ଆଉ ମାତ୍ର ଥରେ ମୁଁ କାନ୍ଦିବାର ଦେଖିଛି। ଯୋଉଥର ବାପା ଜ୍ୱରରେ ପଡ଼ିଥିଲା, ସେଇ ଭୟଙ୍କର ଲୋକଟି ସୁଧ ନେବାକୁ ଆସି କବାଟରେ ଠେଙ୍ଗା ବାଡ଼େଇବାରୁ ବୋଉ ଯାଇ କବାଟ ଖୋଲି କହିଲା, ବାପା ଦୂରକୁ ଯାଇଛି, 7 ଦିନ ପରେ ଫେରିବ। ପରେ ମୁଁ ବୋଉକୁ ଚୁପି ଚୁପି କହିଲି, ବୋଉଲ, ତୁ ପରା କହୁଥିଲୁ ମିଛ କହିବା ଖରାପ, ତୁ ଫେର କେମିତି ମିଛ କହିଲୁ? ବୋଉ କହିଲା, ମିଛ କହିବା ନିଶ୍ଚୟ ଖରାପ। ଅଭାବ ଅସୁବିଧାରେ ପଡ଼ି ମୁଁ କହିଛି, ଖରାପ କାମ କରିଛି। ବୋଉ ତାପରେ ମୋତେ କୋଳକୁ ନେଇ କହିଲା, କିନ୍ତୁ ତୁ ମୋଠୁ ଭଲ ମଣିଷ ହେବୁ। ଅଭାବ ଅସୁବିଧାରେ ପଡ଼ିଲେ ବି ମିଛ କହିବୁ ନାହିଁ। ଠାକୁର, କିଛି ସମୟ ପରେ ମୁଁ ଦେଖିଲି ବୋଉ ଲୁଚାଇ କାନ୍ଦୁଛି। ସେ ମୁହୂର୍ତ୍ତରେ ମୁଁ କ'ଣ ବୁଝିଲି ଜାଣ? ମୋ ବୋଉ ମିଛ କହିଥାଇପାରେ, ସେ କିନ୍ତୁ ମିଛେଇ ନୁହେଁ। ସାରା ପୃଥିବୀ ମିଥ୍ୟାବାଦୀ ହୋଇପାରେ, ମୋ ବୋଉ କିନ୍ତୁ ନୁହେଁ। ସେ ସାରା ପୃଥିବୀ ଉପରେ। ଆଉ ଠାକୁର, ମୁଁ ଯେ ବୋଉକୁ ଫ୍ରକ୍ ବିଷୟରେ ମିଛ କଥା କହିଲି, ସେଟା ବି ମିଛ କହିବା ଉଦ୍ଦେଶ୍ୟରେ ନୁହେଁ। ତୁମେ ତ ଏକଥା ନିଶ୍ଚୟ ବୁଝୁଛ, ନୁହେଁ? ତଥାପି ଭୁଲ ହୋଇଥିଲେ ତୁମେ ମୋତେ କ୍ଷମା କରିବ, ଆଉ ବୋଉକୁ ବି କରିବ ତ? ବେଶ୍, ମୁଁ ଜାଣେ ତୁମେ ଏଥିରେ ରାଜି ହେବ। ତୁମେ କେଡ଼େ ଭଲ ଭଗବାନ। ତେବେ ଭଗବାନ, ଯଦି ବାପାଙ୍କୁ କିଛି ଟଙ୍କା କରେଇ ଦେବା ପାଇଁ ତୁମକୁ ଅସୁବିଧାରେ ପଡ଼ିବାକୁ ହେବ, ତେବେ କିଛି କରିବା ଦରକାର ନାହିଁ। ଛାଡ଼ ଠାକୁର, ତୁମକୁ ବହୁତ କଥା କହିଲେଣି, ଅଥଚ ଅସଲ କଥା କହିନାହିଁ। ମୁଁ ଏଡ଼ି ମୂର୍ଖୀ। ସେଦିନ ସ୍ୱପ୍ନରେ ତୁମକୁ ଦେଖିଲି, କେତେ ଖୁସି ହେଲି, କିନ୍ତୁ ତୁମେ କ'ଣ କହିଲ ବୁଝିପାରିଲି ନାହିଁ। ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ ଥରେ ସବୁ କଥା ସ୍ୱପ୍ନରେ କହିବ, ଏତିକି ବର ମାଗୁଥିଲି। ଆଉ ତମେ ଯଦି ପଣ୍ଡିତଙ୍କୁ ଏମିତି ଟିକେ ଟିକେ ଖରାବେଳେ ଶୁଏଇ ପକାନ୍ତ, ମୁଁ କେଡ଼େ ଖୁସିରେ ଆସନ୍ତି। ହେ ଭଗବାନ, ପଣ୍ଡିତଙ୍କ ଘୁଙ୍ଗୁଡ଼ି ଆଉ କାହିଁ ଶୁଭୁନାହିଁ। ହୁଏତ ଉଠି ପଡ଼ିବେ ଆଜି। ତେବେ ଯାଏ। ହଁ, ତୁମେ ସବୁ କଦଳୀ ଏକାଥରକେ ଖାଇବ ନାହିଁ, ମନେ ରହିବ ତ? ମୁଁ ନେବି 2ଟା। କାହିଁକି? ନାଇଁ, ନେବାକୁ ହବ। ଆଚ୍ଛା ତେବେ। ଲକ୍ଷ୍ମୀ କଦଳୀ 2ଟା ଛିଡ଼ାଇଲା ଓ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ବାହାରେ ପ୍ରଖର ଦିବ୍ୟାଲୋକ। ମୁହୂର୍ତ୍ତକ ପାଇଁ ବିସ୍ମୃତ ହୋଇଥିଲା ସମୟ ଜ୍ଞାନ, ବିସ୍ମୃତ ହୋଇଥିଲା ଏଇଟା ଦିନ କି ରାତି। ହଠାତ୍ ଏକ ପ୍ରଚଣ୍ଡ କଣ୍ଠ ତାକୁ ହତଚକିତ କଲା। ଦିନ ଦ୍ୱିପ୍ରହରରେ ଠାକୁରଙ୍କ ପାଖରୁ ଚୋରି, ଏଡ଼େ ସାହସ! ଖେଦି ଆସୁଥିଲେ ପଣ୍ଡିତେ। ଲକ୍ଷ୍ମୀ ଗୋଟାଏ ମୁହୂର୍ତ୍ତ କାଠ ପିତୁଳା ଭଳି ସ୍ତମ୍ଭୀଭୂତ ହୋଇ ରହିଲା, ତାପରେ ଦୌଡ଼ିଲା। ପଣ୍ଡିତ ବି ଦୌଡ଼ିଲେ। ସାମ୍ନାରେ ପୋଖରୀଟିଏ। ଲକ୍ଷ୍ମୀର ପଥ ଘାଟ ଜ୍ଞାନ ଯେମିତି ବିଲୁପ୍ତ ହୋଇଥିଲା। ସେ ପଶିଗଲା ପୋଖରୀ ଭିତରେ। ପଣ୍ଡିତଙ୍କ କଣ୍ଠ ଶୁଣି ଓ ତାଙ୍କୁ ଧାବମାନ ଅବସ୍ଥାରେ ଦେଖି ଜମି ଆସିଲେ ଲୋକେ। 5, 10, 15, 20। ଲକ୍ଷ୍ମୀ ପୋଖରୀ ଭିତରେ ଛିଡ଼ା ହୋଇଛି। ଅଣ୍ଟା ଯାଏ ପାଣି। ଛାତିରେ ଭିଡ଼ି ଧରିଛି କଦଳୀ 2ଟି। ବାହାରିଆ ପୋଖରୀ ଭିତରୁ। ପଣ୍ଡିତ ରଡ଼ି କଲେ, ବାହାରିଆ! ଅନ୍ୟମାନେ ବି ପାଟି କଲେ। ବିସ୍ମରିତ ନୟନରେ ଲକ୍ଷ୍ମୀ ସଭିଙ୍କୁ ଅନାଇଥାଏ କେବଳ। ତାପରେ ଜନତାଙ୍କୁ ଠେଲି ପୋଖରୀ ଆଡ଼କୁ ବାହାରି ଆସିଲେ ଲକ୍ଷ୍ମୀର ବାପା। ତାଙ୍କୁ ଦେଖିବା ମାତ୍ରେ କାନ୍ଦି ଉଠିଲା ଲକ୍ଷ୍ମୀ। ପାଣିରେ ପଶି ବାପା ତାକୁ କୋଳ କରି ଉଠାଇ ଆଣିଲେ। ଜନତା କହିଲା, ଆହା, କେଡ଼େ ଗୁଣବତୀ କନ୍ୟା!
କଦଳୀ ଦୁଇଟା ବଡ଼ କଥା ନୁହେଁ ଯେ, କଥା ହେଲା ଝିଅର ଚରିତ୍ର। ଦିନ ଦୁଇ ପହରରେ ଏଡ଼ିକି ସାହସ! ବାପ୍ରେ! କଦଳୀ ଦୁଇଟି ଲକ୍ଷ୍ମୀ ହାତରୁ ନେଇ ବାପା ପଣ୍ଡିତକୁ ଧରେଇ ଦେଲେ ଓ ନିର୍ବାକ୍ ଭାବରେ ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। ଲକ୍ଷ୍ମୀ ଆଉ କଥା କହି ନାହିଁ। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। 3 ଦିନ ପରେ ସେ ଚାଲିଗଲା। ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମାବେଶରେ ସେଥର ସମସ୍ତଙ୍କ ମୁହଁରେ ଦିଅଙ୍କ ପ୍ରଶଂସା। ଯେଉଁ ଦେବତାଙ୍କୁ ସେମାନେ ଭରଣ ପୋଷଣ କରି ରଖିଛନ୍ତି ସେ ଏଡ଼େ ପ୍ରତ୍ୟକ୍ଷ ଦେବତା। ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାର ଚୋରି କରି ଯିଏ ନିସ୍ତାର ନାହିଁ, ଏହାର ପ୍ରମାଣ ସେ ଦେଖେଇ ଦେଲେ। ଏହି ଆଲୋଚନାରେ ଅଂଶଗ୍ରହଣ କରିଥିବା ମନ୍ଦିର ପୁନର୍ନିର୍ମାଣ ବେଳେ ଆଦାୟକୃତ ଚାନ୍ଦାର ପ୍ରଚୁର ପରିମାଣ ଆତ୍ମସାତ କରିଥିବା ସ୍ଥାନୀୟ ନେତା ଓ ମନ୍ଦିରର ବିଭିନ୍ନ ବିଭାଗକୁ କ୍ରମାଗତ ଚୋରି କରୁଥିବା 2 ଜଣ ସେବକ ଲକ୍ଷ୍ମୀର ଦଶାରେ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନ ସେମାନଙ୍କ ଚୋରି ଧରି ପାରିଛନ୍ତି କି ନାହିଁ ଓ ଧରିଥିଲେ କିବା ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇନାହାନ୍ତି, ଏହା ନେଇ ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। ଫଳରେ ଦିଅଙ୍କର ପ୍ରଚୁର ପ୍ରଶଂସା କରୁଥିଲେ ସେମାନେ। ଦିଅ ଶୁଣୁଛନ୍ତି ବୋଲି ଆଶା କରୁଥିଲେ। ବିମର୍ଷ ଭାବରେ ନୀରବରେ ବସି ରହିଥିଲେ ଏକା ପୂଜାରୀ ପଣ୍ଡିତେ। ଯେତେବେଳେ ଦିଅଙ୍କ ପ୍ରତ୍ୟକ୍ଷତାର ପ୍ରମାଣରେ ଉଦ୍ବୁଦ୍ଧ ହୋଇ ଜନତା ହରିବୋଲ ଧ୍ୱନି ଦେଇଉଠିଲେ, ହଠାତ୍ ପଣ୍ଡିତେ ଯେମିତି ଅନୁଭବ କଲେ ସେହି ମୁହୂର୍ତ୍ତରେ ଦିଅଙ୍କ ବିଭୂତି ସିଂହାସନ ଛାଡ଼ି ଚାଲିଗଲା। ପଡ଼ି ରହିଲା କେବଳ ଏକ ଦୀପ୍ତହୀନ ଅର୍ଥହୀନ ରୂପ। ଇଏ କ'ଣ ପଣ୍ଡିତୀ, ତୁମ ଦେହରେ ତ ଖଇ ଫୁଟିବ। ଜଣେ ସେବକ ତାଙ୍କୁ ସ୍ପର୍ଶ କରି ମନ୍ତବ୍ୟ ଦେଲେ। ଜୀବନର ଅବଶିଷ୍ଟ କେଇଦିନ ପଣ୍ଡିତେ ନୀରବରେ ଏତିକି ପ୍ରାର୍ଥନା କରିଥିଲେ, ପ୍ରଭୁ, ପରଜନ୍ମରେ ଏ ପାପିଷ୍ଠ ଯେହ୍ନେ ଜିଭହୀନ ହୋଇ ଭୂମିଷ୍ଠ ହଉ।